ହେ ହାଇ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦଶହରା ଆଉ ଦଶହରାରେ ଫିଲ୍ମ ଦେଖିବାକୁ ଯିବାନି, ଏଇଟା କେମିତି ହେବ? ସେଥିପାଇଁ ମୁଁ ଗ୍ୟାଙ୍ଗ ଧରି ଆସିଲି ଫିଲ୍ମ ଦେଖିବାକୁ। ଗେସ୍ କଲେ ମୁଁ କେଉଁ ଫିଲ୍ମ ଦେଖିବାକୁ ଆସିଛି? ଆଚ୍ଛା, ଆପଣମାନେ ଏଠି ପୋଷ୍ଟର ଦେଖି ଜାଣିପାରୁଥିବେ। ହଁ, ଚାରିଧାମ ମୁଭି ପଡ଼ିଛି ଆଉ ସେଇଟାକୁ ଆମେ ଦେଖିବାକୁ ଆସିଛୁ। ଦେଖନ୍ତୁ ଏବେ ସବୁ ଆମେ କ'ଣ କରୁଛୁ। ଆକ୍ଚୁଆଲି ଏ କ୍ଲିପ୍ଟା ଆମେ ମୁଭି ଦେଖିବା ପରେ, କାହିଁକିନା ମୁଁ ଜାଣିନଥିଲି ଆଜି ଆମେ ମୁଭି ଦେଖି ଯାଉଛୁ ବୋଲି। ହଠାତ୍ ହଜବେଣ୍ଡ ଆଣି ସିନେମା ହଲ୍ ସାମ୍ନାରେ ଗାଡ଼ିଟାକୁ ଥୋଇଦେଲେ। ତାପରେ ଆମେ ଏଠି ଟିକେଟ୍ କାଟି ବାହାରିଲୁ ଭିତରକୁ ମୁଭି ଦେଖିବାକୁ। ହଲ୍ଟା ଏବେ କାମ ହେଇକି ପୁରା ଚିକ୍କଣ ହେଇଯାଇଛି। ଆରେ, ଇଏ ତ କ'ଣ ପଡ଼ିଯାଉଛି ଆଉ ଜାଣିପାରୁନି ରାସ୍ତା। ଆଉ ବାବାଲୋ, ଆମେ ଥିଏଟର୍ ପହଞ୍ଚିଲା ବେଳକୁ ମୁଭି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ଆମେ ତରତର ହେଇକି ପୁରା ଭିତରେ ଯାଇକି ବସି ପଡ଼ିଲୁ। ତାପରେ ମୁଭିକି ଏନ୍ଜୟ କଲୁ। ବହୁତ ଅନ୍ଧାର ହେଇଥିଲା। ଆମକୁ ସିଟ୍ ଦେଖିବା ପାଇଁ ଏଠି ଟର୍ଚ୍ଚ ମରା ହେଉଛି। ଟର୍ଚ୍ଚ ମାରିକି ସିଟ୍ ଆମକୁ ଭାଇ ଦେଖେଇଦେଲେ। ତାପରେ ଆମେ ବସିଗଲୁ। ମୁଭିରେ ଗୀତ ଷ୍ଟାର୍ଟ ହେଲା ବେଳକୁ ବାବୁ ଆମର ଟିକେ ଟିକେ ହଲୁଥାନ୍ତି। ଦେଖନ୍ତୁ କେମିତି ନାଚୁଛନ୍ତି, କି ମଜା, କି ଖୁସି! ସମସ୍ତେ ବହୁତ ହିଁ ଏନ୍ଜୟ କରୁଥିଲେ। ଦେଖନ୍ତୁ, ତାଙ୍କ ମୁହଁରୁ ଜାଣିପାରୁଥିବେ। ଏଇଠି ଆମର ମୁଭି ଦେଖୁ ଦେଖୁ ଟିକେ ଚିପ୍ସ ଖିଆ ଷ୍ଟାର୍ଟ ହେଇଗଲା। ତାପରେ ମୁଭି ଦେଖା ଚାଲିଛି ୱିଥ୍ ପପକର୍ଣ୍ଣ। ଏବେ ଇଣ୍ଟରଭାଲ୍ ହେଇଗଲା। ଇଣ୍ଟରଭାଲ୍ରେ ଥିଏଟରରେ ଲାଇଟ୍ ଜଳିଗଲା। ଆମେ କିଛି ଖାଇନଥିଲୁ, ସେମିତି ପଳେଇ ଆସିଥିଲୁ। ରାତି 9ଟାରୁ 12ଟା ଶୋ ଥିଲା, କିଛି ଖାଇନଥିଲୁ, ସେଥିପାଇଁ ବହୁତ ଜୋରରେ ଭୋକ ଲାଗିଥିଲା। ବାବୁ ଆମର ଚାଲିଲେ ଖାଇବା କ'ଣ ଆଣିବାକୁ ବାହାରକୁ। ତାପରେ ଆମେ ଏଠି ହଲ୍ ଭିତରେ ଟିକେ ଗୁଲି ଖଟି କରୁଥିଲୁ। ଇଏ ଦେଖନ୍ତୁ କେମିତି ଭିଆଇପିଙ୍କ ଭଳିଆ ବସିଛି। ବାବାଲୋ, ପୁରା ବାବାଜୀ। ଗୋଟେ ପପକର୍ଣ୍ଣ ଥିଲା ମୋ ପାଖରେ, ତାକୁ ଦେଲି ଖାଇବାକୁ, ବଟ୍ ସେ ଖାଇଲାନି। ହେଲେ କ'ଣ ଅଛି, ମୁଁ ଖାଇଦେବି। ଖାଇବା ସହ ମୁଭି ଦେଖିବା କମ୍ବିନେସନ୍ଟା ଆକ୍ଚୁଆଲି ବହୁତ ସୁପର। ବାଃ, ମଜା ଆସିଗଲା। ଏଠି ପିଲାଟିର ବିକଳ ମୁହଁ ଦେଖନ୍ତୁ ଟିକେ, କ'ଣ ବିକଳ ହେଇକି ଅନଉଛି ପୁରା। କିଛି କହିବାକୁ ଚାହୁଁଛି ସିଏ, ହେଲେ ମୁଁ ତ ଭିଡ଼ିଓଟା ତାର ମ୍ୟୁଟ୍ କରିଦେଇଛି। ସେ କହିଲେ ବି କିଛି କହିପାରିବନି। ହଁ, ଇଏ ମା ଖାଇବାରେ ଲାଗିଛନ୍ତି। ଖାଲି ଖାଅ, ସବୁ ଖାଅ। ଯେହେତୁ ସଡ଼ନ୍ ଉପରେ ପ୍ଲାନିଂ ଥିଲା, ଏ ପିଲାଟି ଭୁବନେଶ୍ୱରରେ ଅଛି, ସେଥିପାଇଁ ଆସିପାରିଲାନି। ଏ ପିଲାଟିକୁ ଆମେ ବହୁତ ମିସ୍ କରୁଛୁ। ସେଥିପାଇଁ ପିଲାଟା ସାଙ୍ଗରେ ଟିକେ ଭିଡ଼ିଓ କଲ୍ରେ କଥା ହେଇଗଲୁ। ତାକୁ ଛାଡ଼ି ଆମେ ସମସ୍ତେ ମୁଭି ଦେଖିବାକୁ ପଳେଇ ଆସିଛୁ। ଦେଖନ୍ତୁ, ପିଲାଟା ଭିଡ଼ିଓ କଲ୍ରେ କାନ୍ଦି ପକାଇଲାଣି ପୁରା। ମା ଲୋ, କି କାନ୍ଦ! ତାକୁ ଟିକେ ବୁଝେଇ ବାଝେଇ ଦେଲୁ। ଏଇଠି ଇଣ୍ଟରଭାଲରେ ଆମେ ଟିକେ ଫଟୋ ଫଟୋ ଉଠେଇଥିଲୁ ଆଉ ଟିକେ ଷ୍ଟାଇଲ୍ ମାରୁଥିଲୁ। ଭୋକ ଲାଗିଥିଲା, ହେଲେ ବାବୁ କ'ଣ ଖାଲି ହାତରେ ଚାଲୁଛନ୍ତି? କିଛି ଖାଇବାକୁ ଆଣିନାହାନ୍ତି, ଏଠି ନାଚି ନାଚିକି ଚାଲୁଛନ୍ତି। ଭାରି ଦୁଃଖ ଲାଗିଲା। ତା ପଛକୁ ଏଇ ପିଲାଟି, ସିଏ ବି କିଛି ଆଣିନି, ଚାଲୁଛି ନାଚି ନାଚିକି। ଯାହା ହଉ, ଭାଗ୍ୟକୁ ପାଣି ବୋତଲଟା ଅଛି, କିଛି ଶୋଷ ତ ମେଣ୍ଟିବ। ଖାଇବାକୁ ନ ଦିଅନ୍ତୁ ଭାଉ, କିଛି ହେଭି ଟିକେ ଆଣିଥିଲେ ହେଇନଥାନ୍ତା? ଫାଇନାଲି ମୁଭିର ଏଇଟା ଲାଷ୍ଟ ସିନ୍। ମୁଭି ସରିଗଲାଣି ଆଉ ରାତି ବି ବହୁତ ହେଇଗଲାଣି। ଆମେ ଘରକୁ ଯିବୁ ମୁଭିଟି ସରିଲା ପରେ। ଲାଷ୍ଟ ସିନ୍ଟା ବହୁତ ହି ସୁନ୍ଦର ଥିଲା। ଫାଇନାଲି ମୁଭି ସରିଗଲା, ଆମେ ଏବେ ବାହାରିଲୁ। ଆଉ ଉଠିକି ଯାଉ ଯାଉ ସ୍ୱାମୀ ଆଉ ଟିକେ କ'ଣ କଲେ, ଏଠି ଶୋଇ ପଡ଼ିଲେ। କହିଲେ, "ମୁଁ ଶୋଉଛି, ତମେ ମୋତେ କେହି ଡିଷ୍ଟର୍ବ କର ନା, ତମ ଘରକୁ ଯାଅ।" ବାଏ ବାଏ, ଗୁଡ୍ ନାଇଟ୍। ମୁଭିର ରିଭ୍ୟୁ କହିବାକୁ ଗଲେ ମୁଭିଟି ଫାଷ୍ଟରୁ ଠିକ୍ଠାକ୍ ଲାଗୁଥିଲା। ହେଲେ ଯେତେବେଳେ ଚାରିଧାମର ଯାତ୍ରା ଷ୍ଟାର୍ଟ ହେଲା, ଜଗାକୁ ଦେଖିଦେଲୁ, ସେଇଠୁ ସେଇଠୁ ଆକ୍ଚୁଆଲିରେ ମୁଭିଟା ବହୁତ ହି ସୁନ୍ଦର ଲାଗିଲା। ଆଉ ମୁଭିରେ ଯେଉଁ ବାପା ମାଆଙ୍କ ପାଇଁ ଭଲ ପାଇବା, ସେଇଟା ବି ବହୁତ ସୁନ୍ଦର ଅଛି। ଆପଣମାନେ ମୁଭିରେ ଆକ୍ଚୁଆଲି ଗୋଟେ ଇମୋସନ୍ ଅଛି। ଓଭରଅଲ୍ ମୁଭିଟା ଭଲ ଲାଗିଲା। ଆମେ ଏବେ ଘରକୁ ଚାଲିଲୁ। ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।